ମାଟିରେ ଚାଷ ସମ୍ଭବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି କଥାଟି ସତ। ଦେଖନ୍ତୁ ଏହି ଦୃଶ୍ୟକୁ, ବିନା ମାଟିରେ ହାଇଡ୍ରୋପୋନିକ୍ ପ୍ରଣାଳୀରେ କିଭଳି ସୃଷ୍ଟି ହୋଇଛି ଭଳିକି ଭଳି ଲିଫ୍ ଭେଜିଟେବୁଲ। ଘରର ଛାତ ଉପରେ 800 ବର୍ଗ ଫୁଟ ପରିମିତ ଜାଗାରେ ଏଭଳି ଚାଷ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜଗତସିଂହପୁର ଜିଲ୍ଲା ସୁଜଙ୍ଗ ଗାଁର ଆଶିଷ ମହାନ୍ତି। ହାଇଦ୍ରାବାଦରେ ଚାକିରି କରୁଥିବା ଆଶିଷ ଦିନେ ଏ ଚାଷ ନେଇ ପ୍ରଶିକ୍ଷଣରେ ଯୋଗ ଦେବା ପରେ ଏହାକୁ ପେସା ଭାବେ ଗ୍ରହଣ କରିଛନ୍ତି। ତ ଥରେ ମୁଁ ଟ୍ରେନିଂ ଥରେ ଯାଇଥିଲି ହାଇଡ୍ରୋପୋନିକ୍ ଟ୍ରେନିଂ। ସେ ଟ୍ରେନିଂରେ ହାଇଡ୍ରୋପୋନିକ୍ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଏଥିରେ ଆମର 90% କମ୍ ୱାଟର ୟୁଜ୍ ହେଉଛି, ବହୁତ ଅଳ୍ପ ଜାଗାରୁ ଆମେ ବହୁତ ଗଛ ଗ୍ରୋ କରିପାରୁଛୁ, ଆଉ ଏଥିରେ କିଛି ବି ପେଷ୍ଟିସାଇଡ଼ ଓ କେମିକାଲ କିଛି ବି ୟୁଜ୍ ହେଉନି। ଆମର ଆସ୍ତେ ଆସ୍ତେ ଗ୍ରାଉଣ୍ଡ ଲେବୁଲ୍ ୱାଟର କମି କମି ଯାଉଛି, ତ ଜାଗା ବି ବହୁତ କମି କମି ଯାଉଛି ଯେହେତୁ ପପୁଲେସନ୍ ବି ବଢ଼ୁଛି। ତ ଆମର ହାଇଡ୍ରୋପୋନିକ୍ସରେ ଏଇ ଗୋଟେ ଜିନିଷ, କମ୍ ଜାଗାରେ କମ୍ ୱାଟରରେ ବହୁତ ଜିନିଷ ଆମେ ଗ୍ରୋ କରିପାରିବୁ। ନଭେମ୍ବର ମାସରେ ପ୍ରଥମେ ନିଜ ଘର ଛାତ ଉପରେ ଏହି ଚାଷ ଆରମ୍ଭ କରି ସଫଳ ହୋଇଥିଲେ ଆଶିଷ। ନିଜ ବାଡ଼ିରେ ଥିବା ଖାଲି ସ୍ଥାନରେ ପଲ୍ଲୀ ହାଉସ୍ ନିର୍ମାଣ କରି ଲିଭ୍ ଭେଜିଟେବୁଲ୍ ଓ ଏକ୍ଜୋଟିକ୍ ଭେଜିଟେବୁଲ୍ ଚାଷ କରିଛନ୍ତି। ଏହି ଚାଷ ପ୍ରଣାଳୀର ବିଶେଷତ୍ୱ ହେଉଛି ବିନା ମାଟି, ବିନା କେମିକାଲ, ବିନା ପେଷ୍ଟିସାଇଡ୍ ତଥା 90% କମ୍ ପାଣିରେ ଏହି ଚାଷ ସମ୍ଭବ। ବର୍ତ୍ତମାନ 230 ବର୍ଗ ମିଟର ସ୍ଥାନରେ 5000 ଅଧିକ ଗଛ ଲଗାଇଛନ୍ତି ଆଶିଷ, ଆଉ ସେଥିମଧ୍ୟରୁ ତାଙ୍କର 2 ସେଟଅପ୍ ବିକ୍ରି ହୋଇସାରିଛି। ଆଶିଷଙ୍କ ଏଭଳି ପଦକ୍ଷେପ ପରେ ତାଙ୍କ ବାପା ମା ଖୁସି ବ୍ୟକ୍ତ କରିଛନ୍ତି। ଆସି ଗଲା ନଭେମ୍ବର 19 ନଭେମ୍ବରରେ ଆସି ଏଠି ଛୁଟିରେ ରହିଲା, ଛୁଟିରେ ରହିକି ସେ ଛାତ ଉପରେ 800 square feet ଗୋଟେ କରିଥିଲା, ସେଥିରେ ବି ସେ ସକ୍ସେସ୍ ହେଲା। ତ ସେଇଟା ଯେଉଁ ଲକଡାଉନ୍ ହେଲା ତାପରେ ତା'ର ମାନେ 80% ବିକ୍ରି କରିଦେଇଥିଲା, ଆଉ 20% ନଷ୍ଟ ହେଇଥିଲା। ତାପରେ ଖରାଦିନେ ଆଉ କଲା, ଯେତେବେଳେ ଖରାଦିନେ ଆଉ ସେ ହେଲାନି, ତେଣୁ ଏଇ ପଲ୍ଲୀ ହାଉସ୍ କରିକିରି ତାକୁ ଟେମ୍ପରେଚର୍ ମେଣ୍ଟେନ୍ କରି କରିବାକୁ ପଡ଼ିବ ବୋଲି କହିଲା, ସେ କରୁଛି ଆଉ। କେଉଁଠି କ'ଣ ଖାଇଲା ନ ଖାଇଲା ଏଇ କଥା, ସେ ଆମ ପାଖରେ ରହିଛି, ଆମେ ଏବେ ବହୁତ ଖୁସି ଅଛୁ। ଏଠି କାମ କରୁଛି ତା'ର, ଆଉ ପାଖରେ ଅଛି, ଓଡ଼ିଶାରେ ବି କେହି କରିନାହାନ୍ତି, ସେ କରୁଛି, ଏମିତି ଖୁସି ବହୁତ ଅଛୁ ଆଉ ତା ଉପରେ ଆଉ। ଉଚ୍ଚ ଶିକ୍ଷା ଲାଭ ପରେ ଜୀବିକା ନିର୍ବାହ ପାଇଁ କେବଳ ଚାକିରି ହିଁ ଏକମାତ୍ର ମାଧ୍ୟମ ନୁହେଁ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଗତସିଂହପୁର ସୁଜଙ୍ଗ ଗାଁର ଆଶିଷ ମହାନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।